ନମ୍ବର 1 ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ଦେବା ନାଁରେ ଠକେଇ ଘଟଣାରେ 4 ଗିରଫ। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଚାକିରି ଦେବା ନାଁରେ ହୋଇଥିବା ଠକେଇ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁଲିସ। ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସୁଶାନ୍ତ ମାଝୀ, ଚୈତନ୍ୟ ତନ୍ତୀ, ମଦନ ଗଡିଆ ଓ ଆଶିଷ ନାୟକ। ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଛନ୍ତି। ତାଙ୍କ ନାଁରେ ହେମନ୍ତ ନାୟକ, ଅଫାର ଗୁଲାବ। ନମ୍ବର 2 ମିଳିବ ତ୍ରାହି। ଆଜିଠୁ 19 ଯାଏ ବର୍ଷା। ପ୍ରଚଣ୍ଡ ଖରାରୁ ମିଳିବ ତ୍ରାହି। ରବିବାରଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। କାଳବୈଶାଖୀର ପ୍ରଭାବ ଉପକୂଳରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସବୁଠି ବର୍ଷା କରାଇବ। 19 ତାରିଖ ଯାଏଁ ଏଭଳି ସ୍ଥିତି ରହିବ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ 16 ତାରିଖ ରାଜ୍ୟର 12 ସ୍ଥାନରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ କେନ୍ଦୁଝରରେ ବର୍ଷା ହୋଇପାରେ। ନମ୍ବର 3 ଦଙ୍ଗାକାରୀଙ୍କୁ ବଞ୍ଚାଉଛନ୍ତି ସରକାର। ସମ୍ବଲପୁର ହିଂସାକୁ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହଙ୍କ ପ୍ରତିକ୍ରିୟା। ଦେଶକୁ ଦୋହଲାଇ ଦେବା ବୋଲି ଘଟଣା କହିଲେ କେନ୍ଦ୍ରମନ୍ତ୍ରୀ। ଏଠିକାର ସରକାର ତୁଷ୍ଟିକରଣ କରୁଛି, ଏହି ଦଙ୍ଗାକାରୀଙ୍କୁ ବଞ୍ଚାଉଛି। ଓଡ଼ିଶାରେ ଚାଲିଛି ଜନବିରୋଧୀ ସରକାର।